ମରଣଯୋଦ୍ଧା ପାଲଟିଛି ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାକୁ ସଂଯୋଗ କରୁଥିବା 19 ନମ୍ବର ରାଜପଥ। ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ବେଳେ ଏକ ବଡ଼ ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି ନୀଳଗିରି ପୂର୍ତ୍ତ ବିଭାଗ। ଠକୁଛନ୍ତି ଠିକାଦାର ଏବଂ ଠକାମିର ଶିକାର ହେଉଛନ୍ତି ନିରୀହ ପଥଚାରୀ। ତେବେ ଅଧପନ୍ଦରେ ହୋଇଥିବା ଏହି ରାସ୍ତା ନିର୍ମାଣ କାର୍ଯ୍ୟକୁ କେବେ ସମ୍ପୂର୍ଣ୍ଣ କରୁଛି ଠିକାଦାର, ଆସନ୍ତୁ ଦେଖିବା ଏହି ରିପୋର୍ଟ। ମରଣ ଜନ୍ତା ପାଲଟିଛି ରାଜ୍ୟ ରାଜପଥ, ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି, ବାରମ୍ବାର ଦୁର୍ଘଟଣାର ଶିକାର ହେଉଛନ୍ତି ପଥଚାରୀ। ଏ ହେଉଛି ଦୁଇ ଜିଲ୍ଲା ବାଲେଶ୍ୱର ନୀଳଗିରି ଦେଇ ମୟୂରଭଞ୍ଜକୁ ସଂଯୋଗ କରୁଥିବା 19 ନମ୍ବର ରାଜ୍ୟ ରାଜପଥର ଚିତ୍ର। ପ୍ରତିଦିନ ଦୁଇ ଜିଲ୍ଲାର ହଜାର ହଜାର ଗାଡ଼ି ଏହି ରାସ୍ତା ଦେଇ ଅତିକ୍ରମ କରିଥାନ୍ତି। ଯଦି ରାସ୍ତାର ଏଭଳି ଅବସ୍ଥା ରହିବ ଦୁର୍ଘଟଣା ତ ଘଟିବା ସ୍ୱାଭାବିକ। ଏହି ରାସ୍ତାରେ ବଡ଼ ବଡ଼ ଗାତ ଖାଲ ଯୋଗୁଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟିଥିବା କଥା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ବର୍ଷା ଦିନ ଆସିଲେ ବାଟେ ବାଟେ ରାସ୍ତା ମଝିରେ ପୋଖରୀର ଭ୍ରମ ସୃଷ୍ଟି କରୁଛି। ରାସ୍ତାରେ ବସ୍, ଆମ୍ବୁଲାନ୍ସ ଓ ବାଇକ୍ରେ ଯିବା ପୁରା କଷ୍ଟକର ହୋଇପଡ଼ିଛି। ସେରଗଡ଼ରୁ ଚରଣାଘାଟି ଯାଏ 19 ନମ୍ବର ଜାତୀୟ ରାଜପଥ ପୁରା ଜାଗା ଜାଗା ଖାଲ ହୋଇଛି। ସ୍କୁଲ କଲେଜ ଛୁଆ ଯାଉଛନ୍ତି, ସ୍କୁଲ ଛୁଆ ବି ଯାଉଛନ୍ତି, ଏଠି ଯେତେ ସ୍ତ୍ରୀ ଲୋକ ବି ଯାଆସ କରୁଛନ୍ତି, ବହୁତ ଖାଣ୍ଡିଆ ଖାପରା ହେଉଛନ୍ତି। ତୁରନ୍ତ ଏହାର ସମାଧାନ କରାଯାଉ, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବା। ରାସ୍ତାର ଅବସ୍ଥା ତ ଆଜ୍ଞା ଭଲ ନାହିଁ, ବୁଝିଲେ କି? ଗାଡ଼ି ଫାଡ଼ି ଏଠି ବର୍ତ୍ତମାନ ଯେଉଁ ଖାଲ ହୋଇଛି, ଗାଡ଼ି ଫାଡ଼ି ବହୁତ ପଲଟିବାର ସମ୍ଭାବନା ବି ରହୁଛି। ଡେଲି ରାସ୍ତାରେ ଯିବା ଆସିବା କରୁଛୁ ଆମେ, ରାସ୍ତା ସାରା ଖାଲ ରହୁଛି। ଆମ ଲୋଡ଼ ଗାଡ଼ି ଗଲେ ପତି ଭାଙ୍ଗି ଯାଉଛି, ଇଏ ଭାଙ୍ଗି ଯାଉଛି, ହେଙ୍ଗର ଫେଙ୍ଗର ସବୁ ଭାଙ୍ଗି ଯାଉଛି। ଆକ୍ସିଡେଣ୍ଟ ତ ହେଉଥିବ? ହଁ ଆଜ୍ଞା, ଆକ୍ସିଡେଣ୍ଟ ହେଇଯାଉଛି। କେତେ ସମୟ ଲାଗୁଛି ଏଠି ଯିବା ପାଇଁ, କେତେ ସମୟ ଲାଗୁଛି? ଏଠି ଗଲାବେଳକୁ ଆମ ଘଣ୍ଟେ ଲାଗିଯାଉଛି। ରାଜ୍ୟ ସରକାର ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଯୋଜନାର ସଠିକ୍ ରୂପାୟନ ହୋଇପାରୁନାହିଁ। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାକୁ ସଂଯୋଗ କରୁଥିବା ସର୍ବପୁରାତନ ଏହି ଉପାନ୍ତ ଅଞ୍ଚଳର ଟାଙ୍ଗଣା ସେତୁ, ତେବେ ଏହା ବିପଦ ସଙ୍କଟ ପାଲଟିଛି ଏବଂ ଭାରି ଯାନ ଚଳାଚଳକୁ ନିଷିଦ୍ଧ କରିଛି ନୀଳଗିରି ପୂର୍ତ୍ତ ବିଭାଗ। ତେବେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଓ ଦୂରଦୃଷ୍ଟି ଅଭାବ ପାଇଁ ହନ୍ତସତ ହେଉଛନ୍ତି ଦୁଇ ଜିଲ୍ଲାବାସୀ। ସେହିପରି ଏ ହେଉଛି ଦୁଇ ଜିଲ୍ଲାକୁ ସଂଯୋଗ କରୁଥିବା ଟାଙ୍ଗଣା ସେତୁ। ସେତୁଟି ଏବେ ବିପଦ ସଙ୍କୁଳ, ଏଠାରେ ଭାରି ଯାନ ଚଳାଚଳ ନିଷିଦ୍ଧ କରିଛି ନୀଳଗିରି ପୂର୍ତ୍ତ ବିଭାଗ। ନୂଆ ସେତୁ ନିର୍ମାଣ ପାଇଁ 2016ରେ 3,74,61,780 ଟଙ୍କାର କାର୍ଯ୍ୟାଦେଶ ହୋଇଥିଲା, ହେଲେ ବିଭାଗୀୟ ଅଧିକାରୀଙ୍କ ଭୁଲ ପ୍ଲାନ ଓ ସ୍ଥାନୀୟବାସୀଙ୍କ ବିରୋଧ ପାଇଁ ଟେଣ୍ଡର କ୍ୟାନସଲ ହୋଇଗଲା। ରାସ୍ତାରେ ଦୁର୍ଦ୍ଦଶା ସମ୍ପର୍କରେ ଆମେ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ। ରାସ୍ତା ପ୍ରଶସ୍ତିକରଣ କାମ ଚାଲିଛି, କିନ୍ତୁ ଏଥିପାଇଁ ପୁରୁଣା ରାସ୍ତା ମରାମତି କାମରେ କୌଣସି ଅସୁବିଧା ଉପୁଜିବନି ଓ ଶୀଘ୍ର ମରାମତି କାମ ଚାଲିବ ବୋଲି ସେ କହିଛନ୍ତି। ଗାଡ଼ି ମଟର ବନ୍ଦ ରହିଲା, ଭାରି ଯାନ ଛାଡ଼ା ଗଲାନି, ଏଠି ବହୁତ ତୁଙ୍ଗି ତୁଫାନ ହୋଇଥିଲା, ତାପରେ ବି ପ୍ରଶାସନର ଏଠି କିଛି ଇଏ ନାହିଁ। ଏଠି ଆପଣ ଦେଖନ୍ତୁ ଯେ ଟୋଟାଲି ଆମର ହେଉଛୁ, ଯଦି ପୋଲଟି ନଷ୍ଟ ହୋଇଯାଏ କି ଭାଙ୍ଗିଯାଏ, ଟୋଟାଲି ବିଚ୍ଛିନ୍ନ ହୋଇଯିବ। ତାର ଅଲରେଡ଼ି ସେଇଟା ଟେଣ୍ଡର ହୋଇସାରିଛି, ଆଉ ସେମାନେ ଏଇ 2-3 ଦିନ ଭିତରେ ତାକୁ ମଧ୍ୟ ରିପେୟାର କରିଦେବେ ବୋଲି ଏଇଟା ପ୍ରତିଶ୍ରୁତି ଦେଇଛନ୍ତି। ନା ବ୍ରିଜ୍ ତ ମୁଁ ଆଶା କରୁଛି ଏଇ ବର୍ଷା ସିଜିନ୍ ସୁଦ୍ଧା ତା'ର ଟେଣ୍ଡର କାମ ସରିବ, ନେକ୍ସଟ ବର୍ଷା ସିଜିନ୍ ପରେ ପରେ କାମ ମଧ୍ୟ ଆରମ୍ଭ ହେବ ବୋଲି ମୁଁ ବି ଆଶା କରୁଛି। ଆପଣ ଅନୁମାନ କରନ୍ତୁ, ରାଜ୍ୟ ରାଜପଥର ଚିତ୍ର ଯଦି ଏମିତି, ତେବେ ଗାଁରେ ଚିତ୍ର ଥିବ କେମିତି? ତେବେ ବିପଦ ସଂକୁଳ ଥିବା ଏ ରାଜ୍ୟ ରାଜପଥକୁ କେବେ ଚିତ୍ର ବଦଳୁଛି, କେବେ ଜିଲ୍ଲା ପ୍ରଶାସନ ବିଭାଗୀୟ ଅଧିକାରୀ ଆକ୍ସନ୍ ନେଉଛନ୍ତି, ତାକୁ ହିଁ ଅପେକ୍ଷା। ନୀଳଗିରି ପ୍ରିୟନାଥ ବେହେରା, ଅର୍ଗସ୍ ନ୍ୟୁଜ୍।